खरीफ ऋतु 2026 ପାଇଁ ଧାନ ମଣ୍ଡି ପଞ୍ଜୀକରଣ 25 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ଅର୍ଥାତ୍ ଆଉ 2 ଦିନ ପରେ ଖରିଫ ଋତୁ ପାଇଁ ଧାନ ମଣ୍ଡିରେ ପଞ୍ଜୀକରଣ ଆରମ୍ଭ ହୋଇଯିବ। ତ ଏହି ଖରିଫ ଋତୁ ପାଇଁ ଧାନ ମଣ୍ଡିରେ ପଞ୍ଜୀକରଣ ପ୍ରକ୍ରିୟା ପାଇଁ ସରକାର ଏଥର ନୂଆ ନିୟମ ଆଣିଛନ୍ତି। ଏହି ନୂଆ ନିୟମ ବିଷୟରେ ଆପଣମାନେ ଜାଣିବା ନିହାତି ଜରୁରୀ। ଯଦି ଆପଣ ଜଣେ ଚାଷୀ ଚାଷବାସ କରି ଜୀବିକା ଅର୍ଜନ କରୁଛନ୍ତି, ତାହେଲେ ଏହି ଖବରଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଖରିଫ ଋତୁ ପାଇଁ ଧାନ ମଣ୍ଡିରେ ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ରହିଛି, ସରକାରଙ୍କ ତରଫରୁ ବଡ଼ ଘୋଷଣା ଜାରି କରାଯାଇଛି। ଯଦି ଆପଣମାନେ ଖରିଫ ଫସଲ ପାଇଁ ଧାନ ମଣ୍ଡିରେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସେ ଦେଖନ୍ତୁ। କାରଣ ଯଦି ଆପଣ ଏହି ନୂଆ ନିୟମ ବିଷୟରେ ବୁଝିପାରିବେନି, ଜାଣିପାରିବେନି, ତାହେଲେ ଆପଣମାନେ ଧାନ ମଣ୍ଡିରେ ଧାନ ଏଥର ଦେଇପାରିବେନି। ତ ସରକାରଙ୍କ ତରଫରୁ ଏହାକୁ ନେଇ ନୂଆ ପଦକ୍ଷେପ ମଧ୍ୟ ସରକାର ଜାରି କରିଛନ୍ତି। ପ୍ରତ୍ୟେକ ଚାଷୀମାନେ ଜାଣିବା ନିହାତି ଜରୁରୀ। ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ବିସ୍ତାର ରୂପେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ପ୍ରଥମ କରି ଯଦି ଆପଣମାନେ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପୂର୍ବରୁ କ'ଣ ହେଉଥିଲା ନା, ଯେତେବେଳେ ଆପଣ ଅନଲାଇନରେ ଆବେଦନ କରୁଥିଲେ ଧାନ ମଣ୍ଡିରେ ଧାନ ଦେବା ପାଇଁ, ସୋସାଇଟିରେ ହେଉ କିମ୍ବା ବ୍ଲକରେ ହେଉ, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ୁଥିଲା ନା ରିନ୍ୟୁଆଲ୍ କରିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ ରହିଛି, ପୁଣି ଥରେ ଆପଣମାନଙ୍କୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ। ଥରେ ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ ଉପରେ ନଜର ପକାନ୍ତୁ। ଯାହା ଖବରରେ ପ୍ରକାଶିତ ହୋଇଛି, ଜୁଲାଇ 25ରୁ ଅଗଷ୍ଟ 30 ଯାଏଁ ଚାଷୀ ପଞ୍ଜୀକରଣ। ଦେଖନ୍ତୁ, ଖରିଫ ଋତୁ ପାଇଁ ତ ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ରହିଛି ଧାନ ମଣ୍ଡିରେ ଧାନ ଦେବା ପାଇଁ, ଏହା ଜୁଲାଇ 25ରୁ ଅଗଷ୍ଟ 30 ଯାଏଁ ରହିଛି। ଆପଣମାନେ ପଞ୍ଜୀକରଣ କରିପାରିବେ। ହାତରେ ଆପଣମାନଙ୍କର 35 ଦିନ ସମୟ ରହିଛି। ଏଥର ରିନ୍ୟୁ ହେବନି, ନୂଆ ଚାଷୀଙ୍କ ନାମ ଯୋଡ଼ାଯିବ। ତ ଯେଉଁ ରିନ୍ୟୁଆଲ୍ ପ୍ରକ୍ରିୟା ଯେଉଁ ରହିଥିଲା, ସେ ରିନ୍ୟୁଆଲ୍ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇ ନୂଆ ଚାଷୀଙ୍କ ନାମ ଯୋଡ଼ାଯିବ। ତ ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, କ'ଣ ରହିଛି ସମ୍ପୂର୍ଣ୍ଣ ଖବର। 2026-2027 ଖରିଫ ଚାଷ ପାଇଁ ଜୁଲାଇ 25ରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ ହେବ। ପୂର୍ବ ବର୍ଷ ଭଳି ସୋସାଇଟି ସମ୍ପାଦକମାନେ ଆଉ ପୁରୁଣା ଚାଷୀଙ୍କୁ ରିନ୍ୟୁ ନ କରି ଚଳିତ ବର୍ଷ ଧାନ ବିକ୍ରୟ କରିବାକୁ ଥିବା ସମସ୍ତ ନୂଆ ଓ ପୁରୁଣା ଚାଷୀଙ୍କ ନାମ ପଞ୍ଜୀକରଣ କରିବେ। ଚଳିତ ବର୍ଷ ଜିଲ୍ଲାରେ ଚାଷୀ ପଞ୍ଜୀକରଣ ସଂଖ୍ୟା 1 ଲକ୍ଷ ଛୁଇଁବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ସାଫ ମେନସନ୍ ରହିଛି, ଯେଉଁ ଚଳିତ ବର୍ଷ ପାଇଁ ଯେଉଁ ଧାନ ବିକ୍ରୟ କରିବାକୁ ଥିବା ସମସ୍ତ ନୂଆ ଆଉ ପୁରୁଣା ଚାଷୀଙ୍କ ନାମ ପଞ୍ଜୀକରଣ କରିବେ। ତ ଯେଉଁ ରିନ୍ୟୁଆଲ୍ ରହିଥିଲା, ସେ ରିନ୍ୟୁଆଲ୍କୁ ବନ୍ଦ କରି ଦିଆଯିବ। ତ ପୁରୁଣା ଚାଷୀଙ୍କର ଯେଉଁ ରିନ୍ୟୁଆଲ୍ ଆଉ ହେବ ନାହିଁ, ନୂଆ ଓ ପୁରୁଣା ଚାଷୀମାନେ ସମସ୍ତେ ପଞ୍ଜୀକରଣ କରିବେ। ଏହି ବର୍ଷ ଜିଲ୍ଲାରେ ଚାଷୀ ପଞ୍ଜୀକରଣ ସଂଖ୍ୟା 1 ଲକ୍ଷ ଛୁଇଁବ ବୋଲି ଆଶା କରୁଛନ୍ତି। ଏଥିପାଇଁ ଚାଷୀମାନେ ଧାନ ବିକ୍ରୟ କରିବାକୁ ଚାହୁଁଥିବା ସୋସାଇଟି, ଲ୍ୟାମ୍ପସ୍, ଏସ୍ଏଜି ଓ ପାଣି ପଞ୍ଚାୟତ ଗୁଡ଼ିକରେ ପଞ୍ଜୀକରଣ କରିବାକୁ କୁହାଯାଇଛି। ଏହାପରେ ଦାଖଲ ଫର୍ମ ଗୁଡ଼ିକର ଡିଜିଟାଲାଇଜେସନ୍, ଡେଲିଡେସନ୍ ଏବଂ ଭେରିଫିକେସନ୍ କରାଯାଇ ସେପ୍ଟେମ୍ବର 30 ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। ଦେଖନ୍ତୁ, ଏହି 25 ତାରିଖରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। ତ ଆପଣମାନେ ଏହି ସମୟ ସୀମା ମଧ୍ୟରେ ଡେରି ନକରି ଆପଣ ପଞ୍ଜୀକରଣ ପ୍ରକ୍ରିୟାକୁ ସମ୍ପାଦନ କରିବେ। କିନ୍ତୁ ଶେଷ ନିଷ୍ପତ୍ତି ଆପଣମାନଙ୍କର ସେପ୍ଟେମ୍ବର 30 ସୁଦ୍ଧା ଯେଉଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ, ଯେଉଁ ଚାଷୀମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କର ଚୂଡ଼ାନ୍ତ ତାଲିକା 30 ସେପ୍ଟେମ୍ବରରେ ପ୍ରକାଶ ପାଇବ। ଅଗଷ୍ଟ 30 ପରେ ଯେଉଁ ଚାଷୀମାନେ ପଞ୍ଜୀକରଣ ଚାହିଁବେ, ତାଙ୍କର ଆଉ ପଞ୍ଜୀକରଣ ହୋଇପାରିବ ନାହିଁ। ତ ସେଥିପାଇଁ ପେପର ମେନସନ୍ ରହିଛି, ଧାର୍ଯ୍ୟ ସମୟ ପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ ବୋଲି ଯୋଗାଣ ବିଭାଗ କହିଛି। ଦେଖନ୍ତୁ, ଯଦି ଆପଣମାନେ ଖରିଫ ଋତୁ ପାଇଁ ଧାନ ମଣ୍ଡି ପାଇଁ ଯଦି ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଆବେଦନ ପ୍ରକ୍ରିୟା ଆଉ
2 दिन पर आपण मानकर आवेदन प्रक्रिया आरंभ हो जोटा कि जुलाई 25 रु अगस्त 30 पर्यंत रही। अगस्त 30 पर जदि आपण माने खरीफ ऋतु पाई धान मंडी रे पंजीकरण करिया पई चाहिए आउ पंजीकरण हेई पारिबनी तो सरकार तरफ बड़ घोषणा चाषी मानक पई जारी करा जायछि। आउरी मध्य मेंशन रही चलित वर्ष मध्य धानर सहायक दर अर्थात एमएसपी क्विंटाल पिछा 3100 टंका को वृद्धि पाइथिबा जुगु चाषी पंजीकरण एथर जिला रेकर्ड करिबो बोली कुआ जायछि। देखंतु क्विंटाल पिछा 3100 टंका को जेहेतु वृद्धि पाइछि तो सेति पई चाषी मानकर जो पंजीकरण प्रक्रिया वृद्धि हबो ताहा जिला वाइज रेकर्ड करिबो बोली घोषणा करिसंती सरकार। देखंतु पूर्व सरकार अपेक्षा धानर सहायक दर जो एमएसपी क्विंटाल पिछा 3100 टंका तर नूतन सरकार करिसंती किंतु पूर्व सरकार बहुत कम रखिथिले तो दर वृद्धि करिवार लाभ कौन रही दर दाम तो हु हु होइकी बढ़ी चली तो सार आपण विश्व किणले केते रेट आपण मानकर पड़ुची आपण निश्चय अनुभव करि पारथुबे। आउरी मध्य मेंशन रही चलित वर्ष मध्य केंद्र सरकार क्विंटाल पिछा 100 टंका वृद्धि करी 2300 टंका करिथिबा बेले राज्य सरकार 800 टंका बोनस सह मोट 3100 टंका देबे। सेही भली एथर धान कटनी छटनी हेबनी बोली सरकार घोषणा करिसंती। तेबे एथिपाई चाषी को एफक्यू मानर धान आनिबाकू पड़िबो अन्यथा सरकार कटकणा सत्ते चाषी सहमति रे धानरू कटनी छटनी करि पारंती मिलर। सबुठु गुरुत्वपूर्ण कथा सरकार चाषी मानक पई घोषणा करिसंती आपण मानकू एफक्यू मानर धान आनिबाकू पड़िबो तो आपण जदि एफक्यू मानर धान आनी परिबेनी ताहाले मिलर माने आपण मानक ठारू कटनी छटनी करिवे सरकार सेतिपाई दायी नुहंती। आपण माने धान एफक्यू मानर आनिबाकू चेष्टा करिवे जहा फल रे आपण माने आपण मानकर पारिश्रमिक मूल्य ठीक भाबरे पाई परिवे आपण मानकर धान रे आउ कटनी छटनी मिलर माने करि पारिबेनी तो सरकार तरफ चाषी भाई भौणी मानक पई बड़ घोषणा जारी करा जायछि। आउरी मध्य मेंशन रही 2025-2026 रे जिल्ला रे 1 लाख चाषी पंजीकरण करिथिला बेले 96,000 चाषी धान विक्रय पई विवेचित होइथिले। देखंतु बहु चाषी पंजीकरण करिथिले प्राय 1 लाख चाषी पंजीकरण करिथिले गत वर्ष 2025-26 आर्थिक वर्ष रे किंतु सेथिरे केते चाषी धान विक्रय करिया पई सक्षम हेई पारिथिले मात्र 96,000 चाषी धान विक्रय पई सक्षम हेई पारिथिले। देखंतु धान मंडी रे धान विक्रय करिया पई आपण माने पंजीकरण करिबा पूर्वरु योग्यता मानदंड गुड़िक विषय रे निश्चय जांच करिवे।